ଆଜି ଗୁଡ଼ିଗୁଡ଼ା ପ୍ରତିଯୋଗିତାରେ କିଏ ଜିତିଲେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ମାନେ ଜୟ ଜଗନ୍ନାଥ। ଆଜି ଥିଲା ମକର ସଂକ୍ରାନ୍ତି, ସେଥିପାଇଁ ଆମ ସାଙ୍ଗ ପିଲାମାନେ ଭାବିଥିଲୁ ଆଜି ଗୁଡ଼ି କମ୍ପିଟିସନ କରିବା ପାଇଁ। ଆଉ ଗୁଡ଼ି କମ୍ପିଟିସନ କରିବା ପାଇଁ ଆମେ ଗୁଡ଼ିର ଜୋଖ ଜାଙ୍ଗର ଫାଙ୍ଗର ମାରିକି ପୁରା ସାଇଜ କରିଦେଲୁ। ଆଉ ମୋର ଗୁଡ଼ିର ଜୋଖ କରିବା ଟିକେ ଭୁଲ ଥିଲା ବୋଲି କି ବିଗୟ ତାଙ୍କର ଠିକ କରୁଛନ୍ତି। ଆଉ ପଣ୍ଡା ଆଜି ମକର ସଂକ୍ରାନ୍ତିରେ ଗୁଡ଼ି ନ ଉଡ଼େଇକି ତା ଫୋନରେ ବସି ଚାଟିଂ କରୁଛି। ତାପରେ ମୁଁ ଗୁଡ଼ି ଛାଡ଼ିଲା ବେଳକୁ ନକୁ ତ ମୋ ଆଗରେ ଗୁଡ଼ି ଛାଡ଼ିକି ଓଭରଟେକ୍ କରିଦେଇଛି। ତାପରେ କିଛି ସମୟ ପରେ ବିଗୟ ମଧ୍ୟ ଗୁଡ଼ି ଛାଡ଼ିଦେଲେ। ଆଉ କେତେ ଗୁଡ଼ିକୁ ଆକାଶରେ ପଡ଼ିଲା ପରେ ଆକାଶରେ ଜମା 3ଟା ଗୁଡ଼ି ଅଛି। ଆଉ ନକୁର ମୋର ଏମିତି ଗୁଡ଼ି କଟାକଟି ହେଲୁ ଯେ ଗୁଡ଼ି ତ ନକୁର କଟିଲାନି କିନ୍ତୁ ଗଳି ପଇଲା ତାର। ସତ କଥା କିନ୍ତୁ ଗୁଡ଼ି ଉଡ଼ାର ମଜା ବହୁତ ନିଆରା, କିନ୍ତୁ ଆଜିକାଲିକା ପିଲା ଗୁଡ଼ି ଉଡ଼ାର ମଜା ହିଁ ଜାଣିନାହାନ୍ତି। ଆଉ ଆପଣମାନେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇଛନ୍ତି କି ନାଇଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁକେଶର ଗୁଡ଼ି କୁଆଡ଼େ ଲାଗି ଆଣି ସେ ସୂତା ଗୋଟଉଛି। ଆଉ ନକୁର ଗୁଡ଼ି ତଳେ ପଡ଼ିଲା ପରେ ଦେଖିପାରୁଥିବା ନକୁ କେମିତି ଗୁଡ଼ି ନେଇକି ଏବେ ଆଉଛି। ଆଉ ଆପଣମାନେ ଭାବୁଥିବେ 5 ଦିନ ହେଲା ମୋ ଭିଡ଼ିଓ ଅପଲୋଡ ଟୋଟାଲି ବି କରିନଥିଲି, କାଲି ଯାଇକି ମୋ ଭିଡ଼ିଓଟା ଅପଲୋଡ କଲି। ଆର କାରଣ ହଉଛି ମୋ ଡିସପ୍ଲେଟା ପୁରା ଖରାପ ହେଇଥିଲା। ଆପଣମାନେ ଦେଖିପାରୁଥିବେ ମୋ ଡିସପ୍ଲେର ଅବସ୍ଥା କେମିତି ହେଇଥିଲା। ଆଉ ସେଥିରେ ଏଡିଟିଂ ଫେଡିଟିଂ ଭଲକି କିଛି କରିପାରୁନଥିଲି, ତାକୁ ମାଉସ ଚଲେଇ କେବଳ ଟିକେ ଟିକେ ଏଡିଟିଂ କରିଥିଲି। ମାଉସ କିବୋର୍ଡ ନଥିଲା, ମୋ ଫୋନ ବି ଟୋଟାଲି ଚଲେଇ ପାରିନଥାନ୍ତି। ତା ପରଦିନ ମୋ ଫୋନରେ ପୁରା ଡିସପ୍ଲେ ପଡ଼ିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ମିନି ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ଆପଣମାନେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ।